ହ୍ୟାଲୋ ଏଭ୍ରିୱାନ୍, ହଁ, ସେଇ ୱେଲକମ୍ ଗାଁରେ ବ୍ୟାକ୍ ତ ଟୁ ମୋତେ ମାଇ ପାଖକୁ ଚ୍ୟାନେଲ୍। ଆସିବନି। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଠି ସୋ କ'ଣ ହବ କି? ଚାଲନ୍ତୁ ଗୋଟେ ଷ୍ଟାର୍ଟ ପୂଜା କରିବା ହବ ନାଇଁ, ପାର୍ଟ ଟୁ ଅଫ୍ ଯାଉ ପରିବାର କ୍ରିଷ୍ଟିନ୍ସ ବର୍ଥଡେ। ଭାଇ ଭଉଣୀ ଗପ ମାରୁଛନ୍ତି। ଇଏ ହେଉଛନ୍ତି ଆମର ଆଉ ଜଣେ ଖୁଡ଼ି। ସାଉଥ୍ ଇଣ୍ଡିଆନ୍ ପରି ଦେଖାଯାଉଛି। ମାମା କଣ କରୁଛୁ? ଆସିଗଲେ ସବୁ ଲୋକମାନେ, ଭାଇନା ବେଶୀ ଠିଆ ଯାଇଛନ୍ତି। ଗାଡି ପୁଚୁ ଗାଡି ନବ ବୋଲି ସେଠୁ ଉଠୁନି, ଆଉ ତା ଗାଡି କିଏ ନେଇଯିବ ବୋଲି ସେଠୁ ସେ ଉଠୁନି। ଏଇଟା ତୋର ଲୋ ମାମା, ଏଟା କେହି ନେବେନି, ଏଟା ତୋ ଗିଫ୍ଟ, ସେଠି ରଖିଦିଅ। ଗେଷ୍ଟ ଆସିକି ବସିଗଲେ ଏପଟେ ଟିକେ ବୁଲି ପଡ଼ିଲ, ଏବେ ସୁନ୍ଦର ଦେଖାଗଲାଣି ଏଇଟା ନା। ଆଉ ଏଠି ଫଳ କଟା ଚାଲିଛି, କୁଡ଼ି ଫଳ କାଟୁଛନ୍ତି। ବୋଉ ଏପଟେ ଦେଖି ଦିଅନ୍ତୁ, ଆଜି ବୋଉଙ୍କ ଇଚ୍ଛା ପୂରଣ ହେଇଗଲା। ବୋଉ ଚାହୁଁଥିଲେ ପୁଚୁ ପିନ୍ଧୁ ବ୍ଲେଜର, କିନ୍ତୁ ମୁଁ ଚାହୁଁଥିଲି ପୁଚୁ ଫ୍ରକ୍ ପିନ୍ଧୁ। ବୋଉଙ୍କ ଇଚ୍ଛାରେ ଏଥର ଜନ୍ମଦିନରେ ସେ ବ୍ଲେଜର ପିନ୍ଧିଛି। ଏବେ ଛୋଟ ଛୁଆ ଅଛି, ସବୁ ପିନ୍ଧି ପାରିବ, ବଡ ହେଲା ଇଚ୍ଛା ହବ ନାହିଁ। ପୁଚୁ ଟିକେ ହାଇ କରିଦେଲୁ, ଧାନ ଟିକେ ସମସ୍ତଙ୍କୁ ହାଇ କରିଦେଲୁ, ହାଇ। ଅଟା ଦଉଛନ୍ତି, ପୁଚୁ ମ୍ୟାଡ଼ାମ ଆସି ଏଠି ରେଡି ଇଶାପଣାଙ୍କ ସହିତ।
ଚାଲିଛି କୀର୍ତ୍ତନ, ଲୁଚିକି ଥଣ୍ଡା ପିଆ ଚାଲିଛି, ଖୋଳି ବି ଥଣ୍ଡା ପିଆ ଚାଲିଛନ୍ତି, ଇଶାର ଅଣ୍ଟା ହାତ ଅଣ୍ଟାରେ ହାତ ଦେଇକି ଚା ପିଇ ଚାଲିଛନ୍ତି। ଏମାନେ ଏଠି ବସିକି କଣ କରୁଛନ୍ତି? ପ୍ରସାଦ ସେବନ ଚାଲିଛି ବର୍ତ୍ତମାନ, ପିଲାଟି ବି ଏଠି ବସିକି ପ୍ରସାଦ ସେବନ କରୁଛି, ଶିରିଣି ଭୋଗ କରାହେଇଛି ସେଇଟା ଖାଉଛନ୍ତି ସମସ୍ତେ। ଇଏ ବେଲୁନ ଧରିକି ମ୍ୟାଡ଼ାମ ଏଠି ଷ୍ଟାର୍ଟ କରୁଛି, ପିଲାଟି ଖାଲି ବୁଲୁଛି, ତା କାମ ସରିଗଲା, ବର୍ତ୍ତମାନ କେକ୍ କଟା ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ସାର୍ ବସିକି ଏଠି ମିଠା ବାଣ୍ଡୁଛନ୍ତି, ଏଇଟା ମୋଟା ଲଗେଇ ଦେଉନ 8018 ଉଚ୍ଚୁ କାନ୍ଦି କାନ୍ଦିକି ଆସୁଛି କେକ୍ ଖାଇବୁ ବୋଲି ଜିଦି କରୁଛି, ମାମା କେକ୍ କଟିଂ କଲେ ଖାଇବୁ। ଆରେ
ସେ ପିନ୍ଧିଲା ବୋଉ ଠିଆ ହେଇପଡ଼ନ୍ତୁ ବୋଉ ଠିଆ ହେଇପଡ଼ନ୍ତୁ।